ଆସନ୍ତା ମାସରେ ହେବାକୁ ଥିବା ଟି-20 ୱାର୍ଲଡ କପ୍ରେ ଖେଳିବେ ନାହିଁ ଯଶପ୍ରୀତ ବୁମରା। ନିକଟରେ ବିସିସିଆଇ ସୂତ୍ରରୁ ଜଣାପଡ଼ିଛି ଯେ ଯଶପ୍ରୀତ ବୁମରାଙ୍କ ପିଠିରେ ଯନ୍ତ୍ରଣା କାରଣ ହେତୁ ୱାର୍ଲଡ କପ୍ରୁ ରୁଲ୍ ଆଉଟ୍ ହୋଇଯାଇଛନ୍ତି। ଏହିଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ରବୀନ୍ଦ୍ର ଜାଡେଜା ପୂର୍ବରେ ଗୋଡ଼ରେ ଆଘାତ ଯୋଗୁଁ ୱାର୍ଲଡ କପ୍ରେ ଖେଳୁନଥିଲା ବେଳେ ଆଉ ଗୋଟିଏ ବଡ଼ ଝଟକା ଯଶପ୍ରୀତ ବୁମରାଙ୍କ ରୂପରେ ଭାରତକୁ ମିଳିଛି ଶକ୍ତ ଝଟକା। ବିସିସିଆଇର ଏକ ଅଧିକାରୀଙ୍କ କହିବା ଅନୁସାରେ, ବୁମରାଙ୍କ ପିଠିରେ ଫ୍ରାକ୍ଚର ହୋଇଛି, ଯାହାକି ଦରକାର ପଡ଼ିଲେ ଅପରେସନ ମଧ୍ୟ କରାଯାଇପାରେ। ଏଣୁ 6 ମାସ ପାଇଁ ସକ୍ରିୟ କ୍ରିକେଟରୁ ଦୂରେଇ ରହିବେ। ଯଶପ୍ରୀତ ବୁମରା କିଛି ଦିନ ପୂର୍ବେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଠାରେ ଦୁଇଟି ମ୍ୟାଚରେ ଖେଳୁଥିଲେ ନିଶ୍ଚୟ, କିନ୍ତୁ ପ୍ରଦର୍ଶନ ଦୃଷ୍ଟିରୁ ପୂର୍ଣ୍ଣ ଭାବରେ ଫିଟ୍ ନଥିଲେ ବୋଲି ଅନୁମାନ କରାଯାଉଥିଲା। ସେବେଠୁ ବୁମରାଙ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଏହା ସ୍ପଷ୍ଟ ହେଲା ସେତେବେଳେ, ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ପ୍ରଥମ ଟି-20 ଖେଳିନଥିଲେ। ଆଉ ଆଜି ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ରବୀନ୍ଦ୍ର ଜାଡେଜାଙ୍କ ପରେ ବୁମରା ଟି-20 ବିଶ୍ୱକପରେ ଖେଳିବେ ନାହିଁ।